ବିରଳ ଅସ୍ତ୍ରୋପଚାର ସଫଳ। ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ହୃଦବକ୍ଷ ଶଲ୍ୟ ଚିକିତ୍ସା ବିଭାଗରେ 9 ମାସରୁ 6 ବର୍ଷ ଶିଶୁଙ୍କର ହୃଦୟରେ ଥିବା ଛିଦ୍ରକୁ ସଫଳତାର ସହ ଅସ୍ତ୍ରୋପଚାର କରାଯାଇଛି। 8 ଜଣ ଶିଶୁ ତଥା ପୁରୀ ଜିଲ୍ଲାର 13 ମାସର ଶାଶ୍ୱତ କୁମାର ସାହୁ, ବାଲେଶ୍ୱର ଜିଲ୍ଲାର 3 ବର୍ଷର ରିଷଭ କୁମାର ଗିରି, ଗଜପତି ଜିଲ୍ଲାର 15 ମାସର ଦିବ୍ୟାଂଶୀ ଭୂୟାଁ, ନୟାଗଡ଼ ଜିଲ୍ଲାର 2.5 ବର୍ଷର ଓମ୍ ପ୍ରକାଶ ସାହୁ, ପୁରୀ ଜିଲ୍ଲାର 9 ମାସର ବିଦ୍ୟାଂଶୀ ପଣ୍ଡା, ନୟାଗଡ଼ ଜିଲ୍ଲାର 3 ବର୍ଷର ସାଇ ସାର୍ଥକ ନାୟକ, ପୁରୀ ଜିଲ୍ଲାର 16 ମାସର ଶାଶ୍ୱତୀ ମିଶ୍ର, ଜଗତସିଂହପୁର ଜିଲ୍ଲାର 6 ବର୍ଷର ସମୀକ୍ଷା ମଲ୍ଲିକର ପ୍ରଫେସର ଡାକ୍ତର ପିକେ ଦାସ ବିରଳ ଅସ୍ତ୍ରୋପଚାର କରି ନୂଆ ଜୀବନ ଦେଇଛନ୍ତି। ଶିଶୁମାନଙ୍କର ଜନ୍ମଗତ ରୋଗ ହୋଇଥିଲା, ଶିଶୁମାନେ ସବୁ ଶିଶୁମାନଙ୍କର ଗୋଟେ ସବୁ ହୋଲ୍ ଥିଲା ଆଠରେ, ଯାହାଫଳରେ ପ୍ରତ୍ୟେକ ଶିଶୁଙ୍କର ମାନେ ତାଙ୍କର ଗ୍ରୋଥ ହେଉନଥିଲା, ତାଙ୍କର ବାରମ୍ବାର ଜ୍ୱର କାଶ ହେଉଥିଲା, ଆଉ ହସ୍ପିଟାଲାଇଜ୍ ହେଉଥିଲେ, ସେଥିପାଇଁ ସେମାନେ ଆମ୍ପକୁ ଆସିଥିଲେ। ଆଉ ସେମାନେ ସବୁ RBS ସ୍କିମ୍ ଥ୍ରୁରେ ଆମ ହସ୍ପିଟାଲକୁ ଆସିକରି ଆସିଥିଲେ। ଆମେ ସେମାନଙ୍କର ବିନା ଅସ୍ତ୍ରୋପଚାରରେ ଆମ କ୍ୟାଥେଟର ସାହାଯ୍ୟରେ ସେ ହୋଲ୍ ଗୁଡ଼ା ସବୁ ଆମେ ବନ୍ଦ କରୁଛୁ। ଗଭର୍ଣ୍ଣମେଣ୍ଟ ସ୍କିମ୍ ଏଇଟା ସବୁ ଟୋଟାଲି ଫ୍ରି, ସେମାନେ ପେସେଣ୍ଟ ମାନେ କିଏ ପଇସା ଦେଇନାହାନ୍ତି, ତାଙ୍କ ବକିଲା ମାନେ ସେମାନଙ୍କର ବାପା ମାଙ୍କଠୁ କିଛି ପଇସା ଦିଆଯାଏନି, ସବୁ ଗଭର୍ଣ୍ଣମେଣ୍ଟରେ ଫ୍ରି, ସବୁ ଫ୍ରି। 2 ଲକ୍ଷ 2.5 ଲକ୍ଷ ଟଙ୍କା ଖର୍ଚ୍ଚ ହେଇଥିଲା ଗୋଟେ ସମ୍ପୂର୍ଣ୍ଣ ମାଗଣା ହେଇଛି। ଗଭର୍ଣ୍ଣମେଣ୍ଟ ଅନୁଦାନରେ ହେଇଛି, ଗଭର୍ଣ୍ଣମେଣ୍ଟର RBS ସ୍କିମ୍ ଏବଂ ରାଷ୍ଟ୍ରୀୟ ବାଳ ସ୍ୱାସ୍ଥ୍ୟ ଯେଉଁ କାର୍ଯ୍ୟକ୍ରମ ଅଛି ତାରି ଥ୍ରୁରେ ସେମାନେ ଏଠି ଆସିଛନ୍ତି, ଆଉ ସମସ୍ତଙ୍କୁ ଫ୍ରି ହେଇଛି। ମାନେ ପେସେଣ୍ଟର ପିଲା ଛୁଆମାନଙ୍କ ପିତାମାତାଙ୍କୁ କିଛି ପଇସା ଦେବାକୁ ପଡ଼ିନି ହସ୍ପିଟାଲ ଭିତରେ। ଆମେ ସମସ୍ତେ ଅଛୁ ମାନେ ସମ୍ପୃକ୍ତ ଅଛୁ, କାର୍ଡ଼ିଓଲୋଜିଷ୍ଟ, ଆମେ କାର୍ଡ଼ିଓଲୋଜିଷ୍ଟ ଅଛୁ, କାର୍ଡ଼ିଆକ୍ ସର୍ଜନ ଆମର ଷ୍ଟାଫ ସବୁ, ଟେକ୍ନିସିଆନ, ଆନେସ୍ଥେସିଷ୍ଟ, ଆନେସ୍ଥେସି ଷ୍ଟାଫ ସମସ୍ତେ ଆମେ ସମ୍ପୃକ୍ତ ଥାଇ ଏହାକୁ ସକ୍ସେସ କରିଛୁ। ଶିଶୁମାନଙ୍କର ହୃଦୟରେ ଛିଦ୍ର ଥିବା ଜାଣିବା ପରେ ପରିବାର ଲୋକେ ବିଭିନ୍ନ ହସ୍ପିଟାଲକୁ ଯାଇ ଚିକିତ୍ସା କରାଇବା ସତ୍ତ୍ୱେ କୌଣସି ସୁଫଳ ମିଳିନଥିଲା, କିନ୍ତୁ ସମୟ କ୍ରମେ କ୍ରମେ ଏହି ସମସ୍ୟା ଦିନକୁ ଦିନ ବଢ଼ିବାରେ ଲାଗିଲା। ତାକୁ ନେଇ ପରିବାର ଲୋକେ ବେଶ୍ ଚିନ୍ତିତ ଥିଲେ। କୌଣସି ସୂତ୍ରରୁ ଖବର ପାଇ ହାଇଟେକ୍ ମେଡିକାଲ କଲେଜ ହସ୍ପିଟାଲକୁ ଚିକିତ୍ସା କରାଇବା ନିମନ୍ତେ ଆସିଥିଲେ। ହାଇଟେକ୍ ହସ୍ପିଟାଲର ସୁଦକ୍ଷ କର୍ମଚାରୀ ଏବଂ ଡାକ୍ତରମାନଙ୍କ ସହଯୋଗରେ ଶିଶୁମାନଙ୍କର ଅସ୍ତ୍ରୋପଚାର ହୋଇଥିଲା। ଦୀର୍ଘ ସମୟ ଧରି ଚାଲିଥିବା ଏହି ଅସ୍ତ୍ରୋପଚାର ସଫଳତାର ସହ ସମ୍ପୂର୍ଣ୍ଣ ହୋଇଥିବାରୁ ଶିଶୁମାନଙ୍କର ପରିବାର ଲୋକେ ପ୍ରୀତ ହୋଇ ହାଇଟେକ୍ ମେଡିକାଲ କଲେଜ ଓ ହସ୍ପିଟାଲର ପ୍ରଶଂସା କରିବା ସହ ହାଇଟେକ୍ ଗ୍ରୁପ ପ୍ରତିଷ୍ଠାତା ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀଙ୍କୁ ଧନ୍ୟବାଦ ଜଣାଇଛନ୍ତି। ମୋ ଘର ବାଲେଶ୍ୱର, ମୁଁ ଯେତେବେଳେ ଫାଷ୍ଟ 3 ମାସ ପାଖରୁ ମୁଁ ଦେଖିଲି ପୁଅର ଏମିତି ଶିଶୁ ସମସ୍ୟା, ତ ଫାଷ୍ଟ ରାୟପୁର ଗଲି। ରାୟପୁରରେ ବହୁତ ଦୂରିଆ ହେଲା, ଗରିବ ଲୋକ ଆମେ, କେମିତି ସେଠି ଯିବା ଆସିବା କରିବା ପାଇଁ ପଇସା ପତ୍ର ଟିକେ କିଛି ମିଳିଲାନି, ତ ସେଥିପାଇଁ ଆମର ଗୋଟେ ପାଖ ଲୋକ ଗୋଟେ ସେଠି କହିଲା ଯେ କଳିଙ୍ଗ ହସ୍ପିଟାଲ ଯିବା ପାଇଁ, ଆମର କେବଲ ହସ୍ପିଟାଲ ଯିବା ପାଇଁ। ସେଠି ଶୁଣିଲି ପିକେ ସାର୍, ପିକେ ଦାସ ସାର୍ ସେଠି ବାଙ୍ଗଲୋରରୁ ଆସୁଛନ୍ତି, ଆଉ ଏଠି ଟ୍ରିଟମେଣ୍ଟ କରୁଛନ୍ତି, ତ ସେଠି ବି ଆମର ପିକେ ସାର୍ ଆମକୁ ସେ ଦେଖିଲେ, ଆମ ପିଲାକୁ ଦେଖିଲେ, ଦେଖିଲା ପରେ ତା'ପରେ ସେଠୁ ସେ କହିଲେ ଯେ ତାଙ୍କର ଅପରେସନ୍ ଟିକେ ଶୀଘ୍ର ଟିକେ କରାଇବେ, ମୁଁ ଜାଣିନି, ଆପଣଙ୍କ କଥା ବି ଶୁଣିଛି, ଆଉ ଆପଣ ଭଗବାନ ଉପରେ ଆସିଲେ, ଆଉ ଆପଣ ଆମକୁ କିଛି ବାର୍ତ୍ତା ଦେଲେ ଅସ୍ତ୍ରୋପଚାର କରିବା ପାଇଁ। ସେଠୁ ସେ ମୋତେ କହିଲେ RBS ଅଣ୍ଡରରେ ଗୋଟେ ହେଉଛି, ଆଉ ସମ୍ପୂର୍ଣ୍ଣ ମାଗଣାରେ ହେଉଛି। ସେଠୁ ମୁଁ ସାର୍ଙ୍କୁ ବହୁତ ଧନ୍ୟବାଦ ଦେଲି, ଆଉ ସାର୍ଙ୍କୁ ବି ବହୁତ ଧନ୍ୟବାଦ ଦେଉଛି, ଆଉ ସେ ଭଗବାନ ଉପରେ ଆସିକି ଆଉ ଆମ ଛୁଆମାନଙ୍କୁ ଅସ୍ତ୍ରୋପଚାର କରୁଛନ୍ତି, ଆଉ ଏଠିକି ଆସିକି ଦେଖିଲି ହାଇଟେକ୍ରେ, ଆଉ ବହୁତ ଭଲ ଫ୍ୟାସିଲିଟି ବି, ଆଉ ସବୁ ମ୍ୟାଡ଼ାମ୍ ମାନେ ବି ସବୁ ମାନେ ଦେଖାଚାହାଁ କରୁଛନ୍ତି, କୌଣସିରେ ବି ଅବହେଳା ନାହିଁ, ତ ସେଥିପାଇଁ ମୁଁ ବହୁତ ଖୁସି, ଆଉ ପିକେ ସାର୍ଙ୍କୁ ବି ବହୁତ ଖୁସି, ଧନ୍ୟବାଦ। ମୋ ନାଁ ହେଉଛି କେଶବ କୁମାର ଭୂଇଁ, ମୁଁ ଗଜପତି ଡିଷ୍ଟ୍ରିକ୍ଟରୁ ଆସେ। କ'ଣ ସାର୍ ଆପଣଙ୍କ ଝିଅ ମୋ ଝିଅ 6 ମାସ 7 ମାସ ହେଲାବେଳକୁ ତାକୁ ଥଣ୍ଡା ଆଉ ଖାସ ଛାଡ଼ୁନଥିଲା, ଆମ ସ୍ଥାନୀୟ CHC ମେଡ଼ିକାଲ ଯାଇ ଦେଖାଇଲୁ, ସିଏ କହିଲେ ଆଉ ହାର୍ଟରେ କାଳେ ହୋଲ୍ ଥିବ, ଆପଣ ଯାଇକି ଟେଷ୍ଟ କରିଦିଅନ୍ତୁ। ବରହମପୁର MKCG ମେଡ଼ିକାଲ କଲେଜକୁ ଯାଇ ସେଠି ଇକୋ କଲୁ, ସେଠି ଭାରତୀ ଦାସ୍ତକ ଡକ୍ଟର ଥିଲେ, ସେ ଦେଖିଲା ପରେ ଆପଣଙ୍କର ଝିଅର ହାର୍ଟରେ 4 mm ଗୋଟେ ହୋଲ୍ ଅଛି, ଆଉ ଏଠି ତ କିଛି ହେଇପାରିବନି, ଆପଣ ଯାଆନ୍ତୁ, ଡକ୍ଟର ଅଛନ୍ତି ପିକେ ଦାସ। ପିକେ ଦାସ ମୁଁ ଆମେ ତାଙ୍କୁ ପଚାରିଲୁ ପିକେ ଦାସ କେଉଁଠି ଭେଟିବୁ,
ଆପଣ ଯାଆନ୍ତୁ ଆଉ କ୍ୟାପିଟାଲ ହସ୍ପିଟାଲରୁ ଯାଆନ୍ତୁ। କ୍ୟାପିଟାଲ ହସ୍ପିଟାଲରୁ ଆସିବୁ, ତାପରେ ପିକେ ଦାସ ସାର୍ଙ୍କୁ ଭେଟିବୁ। ସେଠି ପିକେ ଦାସ ସାର୍ ଆମକୁ ସଜେସନ୍ ଦେଲେ ତୁମେ ଆସ ହାଇଟେକ୍ ମେଡ଼ିକାଲ, ହାଇଟେକ୍ ମେଡ଼ିକାଲରୁ ଆସିବୁ। ହାଇଟେକ୍ ମେଡ଼ିକାଲ ଥ୍ରୁରୁ ଆଉ ଥରେ ଆମକୁ ପଠାଇଲେ କ୍ୟାପିଟାଲ ହସ୍ପିଟାଲ, କ୍ୟାପିଟାଲ ହସ୍ପିଟାଲ ଥ୍ରୁରୁ ଆଉ RBSK ଥ୍ରୁରୁ ଏଠିକୁ ଆସିବୁ। ଅପରେସନ୍ ହେଲା 21 ଦିନ ମୋ ଝିଅର ଅପରେସନ୍ ହେଲା, ବହୁତ ଭଲ ଭଲ ଅପରେସନ୍ ହେଇଛି। ଆଉ ଯେଉଁଟାକି ଆମେ ଭାବିନଥିଲୁ ଯେ ଏଡ଼େ ବଡ଼ ଡିଜିଜ୍ଟା ହେଇଛି ମୋ ଝିଅର, ପାଖରେ ପଇସା ନାହିଁ ଆଉ ଟଙ୍କା ନାହିଁ, ଏତେ କ'ଣ 7 ଲକ୍ଷ 8 ଲକ୍ଷ 5 ଲକ୍ଷ 6 ଲକ୍ଷ ଯାହା ବି ଖର୍ଚ୍ଚ ଆମେ ଦେଇପାରୁନୁ ଭାବିଥିଲୁ, କିନ୍ତୁ ଆମେ କେବେ ସପୋଜ ତ ଭାବିନଥିଲୁ ଯେ ଆମ ଝିଅ ଭଲ ହେବ ନା ଟଙ୍କାରେ ଭଲ ହେବ ବୋଲି ଆମେ କେବେ ଭାବିନଥିଲୁ। ଆଉ ଓଡ଼ିଶାରେ ଏମିତି ହେଉଛି ବୋଲି ଆମେ କେବେ ଜାଣିନଥିଲୁ। ଯେତେବେଳେ ସାର୍ଙ୍କର ପରିଚୟଟା ଆମ ମୋତେ ମିଳିଲା, ମୁଁ ସାର୍ଙ୍କ ବିଷୟରେ ଗୁଗୁଲରେ ସର୍ଚ୍ଚ କଲି, ୟୁଟ୍ୟୁବରେ ସର୍ଚ୍ଚ କଲି, ଆଉ ସାର୍ ପଢ଼ୁଥିଲେ କ'ଣ କରୁଥିଲେ ଆଉ ତାଙ୍କର ସଜେସନ୍ କ'ଣ ସବୁ ଜାଣିଲା ପରେ ମୋତେ ଟିକିଏ ଭରସା ଲାଗିଲା। ଯାହା ହଉ ଆମର ଗୋଟେ ଓଡ଼ିଶାର ଅଛି ଆଉ ପିକେ ଦାସ ସାର୍ ଅଛନ୍ତି, ତାଙ୍କୁ ଯାଇକି ଦେଖା କରିବା ପାଇଁ ଆସିକି ଦେଖା କଲୁ, ଅପରେସନ୍ ହେଲା। ଆଉ ମୁଁ ଏତିକି କହୁଛି ଯେ ସାର୍ ଆମକୁ ବହୁତ ବହୁତ ଧନ୍ୟବାଦ ଦେଉଛି। ଆମେ କୁଟପତି ରାୟପୁର ଯିବା ବଦଳରେ ଏଠି ଆମ ପାଖରେ ରହୁଛି, ଆମ ଓଡ଼ିଶାରେ ରହୁଛି, ଆଉ ସାର୍ ଭଲ ଲୋକ ଆଉ ଏତେ ମାନେ ସକ୍ସେସଫୁଲି ସବୁ ଅପରେସନ୍ କରୁଛନ୍ତି ଛୁଆଙ୍କର। ଆଉ ଆଗକୁ ଲୋକମାନେ ଜାଣନ୍ତୁ ଯେ RBSK ଥ୍ରୁରୁ ଗୋଟେ ସାର୍ ଅଛନ୍ତି ଆଉ ସେମାନେ ଅପରେସନ୍ କରୁଛନ୍ତି, ଆଉ ହାଇଟେକ୍ର ହେଉଛି ଭଲରେ ଭଲ ଅଛି ଲୋକ ଜାଣନ୍ତୁ, ଆଉ ଯେଉଁମାନେ ଡିଜିଜ୍ ହେଉଛି ସେମାନେ ବି ଆସନ୍ତୁ। ହାଇଟେକ୍ ତ ମ୍ୟାମ୍ ମୁଁ ଆସିକି ଦେଖିଲି, ଆଉ ଆମେ ଆସୁ ଆସୁ ଆମେ କିଛି ବି ପ୍ରୋବ୍ଲେମ୍ ଫେସ୍ କରିନୁ। ଆସିଲୁ, ଜଷ୍ଟ ଆସିଲୁ, ଗୋଟେ ଅଧଘଣ୍ଟା ଘଣ୍ଟାଟେ ଭିତରେ ଆମକୁ ଆଡ଼ମିସନ୍ କରିଦେଲେ। ଆଡ଼ମିସନ୍ କରୁ କରୁ ICU ମୋ ଝିଅକୁ ରଖିଲେ, ଆଉ ଏଠି ମୁଁ ଦେଖିଲି ହାଇଟେକ୍ ମେଡ଼ିକାଲ ଆଡ଼ମିନିଷ୍ଟ୍ରେଟିଭ୍ ଏତେ ଭଲ, ଆଉ ଏ ଆମର ଯେଉଁ ନର୍ସ ଭାଇମାନେ, ନର୍ସ ଭଉଣୀମାନେ, ଆଉ ଆମର ମେଡ଼ିକାଲ ମାନେ ଏତେ ଭଲ ସର୍ଭିସ୍ ଦେଉଛନ୍ତି, କେବେ ଇରିଟେଟ୍ ନାହିଁ। ଯାହା କହିଲେ ବି ଛୁଆମାନେ ତ ଅଟୋମେଟିକ୍ ସେମାନେ ବିରକ୍ତ ହେବେ, କାନ୍ଦିବେ, ଯେତେ ଯାହା ହେଲେ ବି ସେମାନଙ୍କ ଖାଲି ଇରିଟେଟ୍ ନାହିଁ କି ରାଗ ନାହିଁ କି ସେ ଖୁସିରେ ଗୋଟେ ଆମର ପ୍ରୋବ୍ଲେମ୍ଟା ଏମିତି ହେଉଛି ବୋଲି ସେମାନଙ୍କୁ ଫେସ୍ କରିଦେଲେ, ସେମାନେ ସଲ୍ଭ କରିଦେଉଛନ୍ତି। ରାତି ହଉ ଦିନ ହଉ ଯେତେବେଳେ ଡାକିଲେ କିଏ କିଛି କୁହନ୍ତି, ଖୁସିରେ ଖୁସିରେ ହସ ମୁହଁରେ ଆସିକି ଆମକୁ ସେବା ଦେବେ ଯୋଗାଇଛନ୍ତି। ଜନସାଧାରଣଙ୍କୁ ତ ଏଇଆ କହିବି ଯେ ବର୍ତ୍ତମାନ ବି ଗାଁ ଗହଳିରେ ଏ ଜିନିଷଟା ଜାଣିନାହାନ୍ତି, RBSK ମାନେ କ'ଣ ଜାଣିନାହାନ୍ତି, ଆଉ ଯଦି ବି ଜାଣିଥିବେ ସେମାନେ ଭାବୁଥିବେ ଯେ ଏଇ ଏଇ ଯେଉଁ ହାର୍ଟ ଡିଜିଜ୍ ହେଇଥିବ RBSK ଗଲେ ବି କେତେ ଟଙ୍କା ଖର୍ଚ୍ଚ ହେବ କ'ଣ, ସେମାନେ ଡରନ୍ତି ପ୍ରାୟ ଜାଣନ୍ତିନି। କିନ୍ତୁ ମୁଁ ଜନସାଧାରଣଙ୍କୁ ଏତିକି କହୁଛି RBSK ଥ୍ରୁରୁ ସମ୍ପୂର୍ଣ୍ଣ ମାଗଣା, ଆଉ ହାଇଟେକ୍ ମେଡ଼ିକାଲରେ ଭଲରେ ଭଲରେ ଅପରେସନ୍ ହେଉଛି, ସମ୍ପୂର୍ଣ୍ଣ ମାଗଣାରେ ଅପରେସନ୍ ହେଉଛି, ବହୁତ ଭଲ ସେବା ଯୋଗାଇକି ପିଲାଙ୍କର ଅପରେସନ୍ ସକ୍ସେସ୍ ହେଉଛି। ଆଉ ଆପଣମାନେ ଏଇଟାକୁ ଏଇ ପାଖକୁ ଆସନ୍ତୁ, ହାଇଟେକ୍ ମେଡ଼ିକାଲ ପାଖକୁ ଆସନ୍ତୁ, ଆପଣମାନେ ଥରେ ଜିନିଷଟା ବୁଝିକି ଯାଆନ୍ତୁ, ଆପଣମାନେ ନିଜେ ଆସିଯିବେ। ଓଡ଼ିଶା ସରକାରଙ୍କ RBSKY ରାଷ୍ଟ୍ରୀୟ ବାଲ୍ୟ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଦ୍ୱାରା ନିଃଶୁଳ୍କ ଭାବେ ଏହି ଅସ୍ତ୍ରୋପଚାର କରାଯାଇଥିଲା। ଏଥିପାଇଁ ହାଇଟେକ୍ ଗ୍ରୁପ୍ର ଅଧ୍ୟକ୍ଷ ଡକ୍ଟର ତିରୁପତି ପାଣିଗ୍ରାହୀ ଡାକ୍ତର ଓ ସେବିକାମାନଙ୍କୁ ଧନ୍ୟବାଦ ଦେବା ସହ ଆଗାମୀ ଦିନରେ ଏଭଳି କାର୍ଯ୍ୟ ଜାରି ରଖିବା ପାଇଁ ଆହ୍ୱାନ ଦେଇଛନ୍ତି। ନମସ୍କାର, ମୁଁ ଡକ୍ଟର ସତ୍ୟସ୍ୱରୂପ ପଟ୍ଟନାୟକ, ହେଡ଼୍ ଅଫ୍ କାର୍ଡିଆକ୍ ଆନେସ୍ଥେସିଆ ଡିପାର୍ଟମେଣ୍ଟ। ଆମର ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶାରୁ ରେଫର ହେଇଥିଲେ 8 ଜଣ ପିଲା, 9 ମାସରୁ ନେଇକି ଟିକେ ବଡ଼ 5-6 ବର୍ଷ ପିଲା ପର୍ଯ୍ୟନ୍ତ। ଏସବୁ ପିଲାମାନଙ୍କର ହାର୍ଟରେ ହୋଲ୍ ଥିଲା। ଏଥିରେ 8 ଜଣ ପିଲାଙ୍କ ଭିତରୁ 3 ଜଣ ପିଲାଙ୍କର PDA ବୋଲି ଗୋଟେ କନେକ୍ସନ୍ ଥିଲା, ଆବ୍ନର୍ମାଲ୍ କନେକ୍ସନ୍। 2 ଜଣ ପିଲାଙ୍କର ଏଟ୍ରିଆଲ୍ ସେପ୍ଟାଲ୍ ଡିଫେକ୍ଟ, ଯେଉଁଟା ଆମେ ASD କହୁଥିଲା, ଆଉ 2 ଜଣଙ୍କର VSD ଥିଲା, ଆଉ ଗୋଟେ ପିଲାର ଭ୍ୟାଲ୍ଭ ଖରାପ ହେଇଯାଇଥିଲା, ଭ୍ୟାଲ୍ଭ ଚିପି ହେଇଯାଇଥିଲା, ଯେଉଁଟାକୁ ବେଲୁନ୍ ମାଧ୍ୟମରେ ଖୋଲାଗଲା। ଏସବୁ ପିଲାମାନଙ୍କୁ ନର୍ମାଲି ଏଇ ୟଙ୍ଗ ଏଜ୍ରେ ହିଁ ତାଙ୍କୁ ଅପରେସନ୍ଟା ଦରକାର ପଡ଼େ, 5-6 ବର୍ଷ ଭିତରେ ହିଁ ତାଙ୍କୁ ଅପରେଟ୍ କରିବାକୁ ପଡ଼େ। ଆଉ ସେମାନେ ଗଭର୍ଣ୍ଣମେଣ୍ଟର RBSK ସ୍କିମ୍ ଥ୍ରୁରେ ରେଫର ହେଇଥିଲେ। ଆଡ଼ମିସନ୍ ପରେ ସବୁ କ୍ଲିୟରେନ୍ସେସ୍ କରିକି 2 ଦିନ ଭିତରେ 8 ଜଣ ପିଲାଙ୍କ ଅପରେସନ୍ ସକ୍ସେସଫୁଲି କମ୍ପ୍ଲିଟ୍ ହେଇଯାଇଛି। ସବୁଠୁ ଭଲ କଥା, ତାଙ୍କର ଛାତି କଟା ନ ହେଇକି ଡିଭାଇସ୍ ମାଧ୍ୟମରେ, ତାଙ୍କ ଜଙ୍ଘରେ ଗୋଟେ ତାର ବସିକି ଡିଭାଇସ୍ ମାଧ୍ୟମରେ ତାଙ୍କର ସେ ହୋଲ୍ଟିକୁ ବନ୍ଦ କରାଯାଇଛି, ଆଉ ଯେଉଁ ପିଲାର ବ୍ୟାଲ୍ଟା ଚାପି ହେଇଯାଇଥିଲା ସେଇଟାକୁ ବି ବେଲୁନ୍ ମାଧ୍ୟମରେ ଖୋଲା ହେଇଯାଇଛି। ତ ନର୍ମାଲି ଯଦି ଏ ପିଲାମାନଙ୍କର ଓପନ୍ ହାର୍ଟ ଅପରେସନ୍ ହେଇଥାନ୍ତା, ହୁଏତ ତାଙ୍କୁ ହସ୍ପିଟାଲରେ 7-8 ଦିନ ରହିବାକୁ ପଡ଼ିଥାନ୍ତା, ରିକଭରି ପାଇଁ ସମୟ ଲାଗିଥାନ୍ତା, ତାଙ୍କ ଛାତି କଟାଇଥାନ୍ତା, ତ ଗୋଟେ ସ୍କାର୍ ରହିଥାନ୍ତା। କିନ୍ତୁ ଏବେ ଏଭଳିଆ ଆମର କ୍ୟାଥ୍ ଲ୍ୟାବ୍ର ଫେସିଲିଟି ଅଛି, ଆଉ ଆମ ସାଙ୍ଗରେ ଯେଉଁ କାର୍ଡିଓଲୋଜି ଟିମ୍ ଅଛନ୍ତି,
ତାଙ୍କର ଏକ୍ସପିରିଏନ୍ସ ଏକ୍ସପର୍ଟିଜ୍ ଯୋଗୁଁ ଆମେ ଏଭଳିଆ ଡିଭାଇସ୍ କ୍ଲୋଜର୍ କରିପାରିଲୁ, ଯାହାଦ୍ୱାରା ସେମାନେ ଏବେ ଦୁଇ ଦିନ ଭିତରେ ପେସେଣ୍ଟ ମାନେ ରେଡ଼ି ହେଇଗଲେଣି ଡିସଚାର୍ଜ ହେବାକୁ ହସ୍ପିଟାଲରୁ। ଫାର୍ଷ୍ଟ ତ ସମସ୍ତେ ବୁଝିବା ଦରକାର ଯେ ଯେଉଁ କଞ୍ଜେନିଟାଲ ହାର୍ଟ ଡିଜିଜ୍ ଯେଉଁଟା ଜନ୍ମରୁ ଯେଉଁ ପିଲାମାନଙ୍କର ହାର୍ଟ ରୋଗ ରହୁଛି ବହୁତ ସମୟ ଡିଟେକ୍ଟ ହେଇପାରେନି, ବେଳେବେଳେ ସିମ୍ପଲ ପ୍ରୋବ୍ଲେମ ଥାଇପାରେ, ଯେମିତି ପିଲାକୁ ବାରମ୍ବାର ଥଣ୍ଡା ହୋଇଥାଇପାରେ କିମ୍ବା ପିଲା କ୍ଷୀର ଖାଇଲା ବେଳେ କି ଫିଡିଂ ବେଳେ ତାର ଟିକେ ଡିଫିକଲ୍ଟି ଥାଇପାରେ। ତ ପେରେଣ୍ଟସ୍ ମାନେ ନିହାତି ଆସିକି ଜଲ୍ଦି ଚେକଅପ୍ଟା ଇମିଡିଏଟଲି କରାଇଦେବା ଦରକାର। ଆମ ହସ୍ପିଟାଲକୁ ଆସିଲେ ଏଇଠି ECG ଇକୋ କରିକି ଆମ କାର୍ଡିଓଲୋଜିଷ୍ଟ ମାନେ, ଆମର ପିଡିଆଟ୍ରିକ୍ କାର୍ଡିଓଲୋଜି ଟିମ୍ ଅଛି, ସେମାନେ ଜଲ୍ଦି ଡିଟେକ୍ଟ କରିପାରିବେ। ଆଉ ଏଇ ପେସେଣ୍ଟମାନଙ୍କୁ ଜଲ୍ଦି ଟ୍ରିଟମେଣ୍ଟ ଦରକାର, ଯଦି ଟ୍ରିଟମେଣ୍ଟ ଡିଲେ ହେଇଗଲା ସେମାନେ ଇନଅପରେବୁଲ୍ ହେଇଯିବେ, ମାନେ ତାଙ୍କୁ ଅପରେସନ୍ର ଫାଇଦା ମିଳିବନି, ସେଥିପାଇଁ ତାଙ୍କୁ ଟାଇମଲି ଟ୍ରିଟମେଣ୍ଟ ଦରକାର। ଆଉ ଗଭର୍ଣ୍ଣମେଣ୍ଟର ବି ଯେହେତୁ RBSK ସ୍କିମ୍ ଅଛି, ସେମାନେ ତାଙ୍କ ଜିଲ୍ଲାର RBSK ଟିମ୍ ଥ୍ରୁରେ ଯଦି କୋଅର୍ଡିନେଟ୍ କରିବେ ତାଙ୍କୁ ଏଇ ସର୍ଜରୀ ଟୋଟାଲି ଫ୍ରି ଅଫ୍ କଷ୍ଟ ଏଇ ପ୍ରୋସିଜରଟା ତାଙ୍କ ପାଇଁ ହେଇପାରିବ। ରିପୋର୍ଟ HMTV।